ଆଜି ଜିଲ୍ଲାପାଳମାନଙ୍କ ସହିତ ମୋର ଭିଡ଼ିଓ କନଫରେନ୍ସ ହୋଇଥିଲା ଏବଂ ସେଥିରେ ମ୍ୟୁନିସିପାଲ ଇଲେକ୍ସନର ଯେଉଁ ଇଲେକ୍ଟୋରାଲ ରୋଲ ପ୍ରିପାରେସନ ସେ ବିଷୟରେ ଆଲୋଚନା ହେଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସେ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଲୁ। ମ୍ୟୁନିସିପାଲିଟି ଏନ୍ଏସି ଏବଂ କର୍ପୋରେସନ ଗୁଡ଼ିକର ଇଲେକ୍ଟୋରାଲ ରୋଲ ବର୍ତ୍ତମାନ ଡ୍ରାଫ୍ଟ ପବ୍ଲିକେସନ ହୋଇସାରିଛି ଏବଂ ପଲିଟିକାଲ ପାର୍ଟିମାନଙ୍କ ସହିତ ସେୟାର କରାଯାଇସାରିଛି ଏବଂ ସେମାନଙ୍କର ୱେବସାଇଟ ଉପରେ ବି ଡିଷ୍ଟ୍ରିକ୍ଟ ଲେଭେଲର ଏବଂ କର୍ପୋରେସନ ମାନଙ୍କର ୱେବସାଇଟରେ ବି ତାହା ଆସିଯାଇଛି। 11ରୁ 16 ଡ୍ରାଫ୍ଟ ପବ୍ଲିକେସନ ହେବ ଏବଂ ସେଇ ଭିତରେ ଯାହା ଅବଜେକ୍ସନ ଅଛି ଭୋଟର ମାନେ ତାକୁ ଫାଇଲ କରିପାରିବେ, ସେ ବିଷୟରେ ଡିଟେଲଡ ଡିସ୍କସନ ହେଲା। ଏବଂ ଏଥର ପ୍ରଥମ ଥର ପାଇଁ ଆମର NOTA ଯେଉଁ ଅପସନଟା ଅଛି ସେଇଟା ଏକ୍ସରସାଇଜ କରିପାରିବେ ଭୋଟର ମାନେ। ନନ୍ ଅଫ୍ ଦି ଅବଭ୍ ଯେଉଁ ଅପସନଟା ଅଛି ନର୍ମାଲ ଇଲେକ୍ସନରେ ସେଇଟା ଭୋଟର ମାନେ ବି ଦେଇପାରିବେ। ତା ଛଡ଼ା ଆମର ଯେଉଁ ମେନ୍ ଡିସ୍କସନ ଥିଲା ରିଗାର୍ଡିଂ ପଞ୍ଚାୟତ ଇଲେକ୍ସନ, ସେଥିରେ ଗୋଟିଏ ନୂଆ ସର୍କୁଲର ଆଜି ଆମେ ପୁରୁଣା ସର୍କୁଲର କିନ୍ତୁ ଆମେ ଆଉଥରେ ଆଜି ରିଆଇଟରେଟ୍ କରିଛୁ ଯେ କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର ସେ ଏରିଆରେ ଯିଏ ଭୋଟର ନଥିବ ସିଏ ସେ କନଷ୍ଟିଚୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରୋହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହୋଇଯିବ 36 hours ପ୍ରାୟର ଟୁ ପୋଲିଂ, ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେ ଏରିଆର କେହି ଆଉଟସାଇଡ଼ର ସେ ଏରିଆରୁ ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ, ସେମାନେ ସେଠି ରହିପାରିବେନି କାରଣ ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ୍ କମିଶନର ଇନ୍ଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ଅଛି 16 ତାରିଖ ଦିନ ତାହା 30 ଜିଲ୍ଲାରେ ହେବ ଏବଂ 71ଟି ବ୍ଲକ୍ରେ ଇଲେକ୍ସନ୍ ହେବ, 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ସେଇଦିନ କମ୍ପ୍ଲିଟ୍ ହେବ, ପୁଲିଂ କମ୍ପ୍ଲିଟ୍ ହେବ, 1669 GP ଏବଂ 22,379 ୱାର୍ଡ଼ରେ ଇଲେକ୍ସନ୍ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ପୋଲିଂ ପାର୍ଟି ଆମର ଆଇଦର 14ରେ ଯିବେ କିମ୍ବା 15ରେ ଯିବେ, ଡିପେଣ୍ଡିଂ ଅନ୍ ଦି ଲୋକେସନ୍, ଯେଉଁଟା ଡିଫିକଲ୍ଟ ଲୋକେସନ୍ ଅଛି ସେଠାରେ 14ରେ ଯିବେ, ଅଦରୱାଇଜ୍ ସେମାନେ 15। ସେନ୍ସିଟିଭ୍ ବୁଥ୍ ନମ୍ବରଟା ଆମେ ଜଣେଇବୁ, ସେଇଟା ଆହୁରି ଫାଇନାଲାଇଜ୍ ହେଉଛି ସେଇଟା, ଆଣ୍ଡ ସେନ୍ସିଟିଭ୍ ବୁଥ୍ରେ ଏକ୍ସଟ୍ରା ପୋଲିସ ପର୍ସନାଲ ଦିଆଯିବ ଫର୍ ଏନ୍ସ୍ୟୋରିଂ ପ୍ରପର୍ ଇଲେକ୍ସନ୍। ଭିଡ଼ିଓଗ୍ରାଫି ଆଣ୍ଡ CCTV ହାଭ୍ ବିନ୍ ଅର୍ଡ଼ର୍ଡ଼, ଆମେ ଅବଜର୍ଭର୍ମାନଙ୍କ ସହିତ ଭିଡ଼ିଓଗ୍ରାଫର୍ ଦେଉଛୁ ଏବଂ CCTV ତ ସେନ୍ସିଟିଭ୍ ବୁଥ୍ CCTVରେ ଭୋଟିଂ ବେଳକୁ CCTV ଆମେ ଦେବୁନି, CCTV ଦିଆଯିବ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଠି ଆମର ଭୋଟ୍ ବାକ୍ସ ରଖାଯିବ ଏବଂ କାଉଣ୍ଟିଂ ସମୟରେ, କିନ୍ତୁ ଭୋଟିଂ ସମୟରେ CCTV ରଖାଯିବନି। ଭିଡ଼ିଓଗ୍ରାଫି କରାଯିବ, ଇମ୍ପୋର୍ଟାଣ୍ଟ ଆଣ୍ଡ ସେନ୍ସିଟିଭ୍ ବୁଥ୍କୁ ଭିଡ଼ିଓଗ୍ରାଫି କରାଯିବ। ଯେଉଁଠି ବି ଅଭିଯୋଗ ଆସୁଛି ଆମେ ତାର ଇନକ୍ୱାରି କରୁଛୁ ଏବଂ ଆକ୍ସନ୍ ବି ନିଆଯାଉଛି ସେମାନଙ୍କ ବିରୁଦ୍ଧରେ।